ସାଙ୍ଗମାନେ ଆଜି ହେଲା ଶନିବାର, ଟିକେ ଚିକେନ୍ ଖାଇବା ଇଚ୍ଛା ହେଲା, ତେଣୁକରି ଦେଖନ୍ତୁ ପିଆଜ କଟା ହେଇଛି, ଟମାଟୋ କଟା ହୋଇଛି, ଭୃଷଙ୍ଗ ପତ୍ର ଅଛି, ଚିକେନ୍ ତ ହଲାରେ ଧୁଆ ହେଇ ରହିଛି, ଆଳୁ ମଧ୍ୟ କଟା ହୋଇଛି। ମାତ୍ର 5-10 ମିନିଟ୍ ଭିତରେ ଆମେ ପ୍ରେସର୍ କୁକର୍ରେ କେମିତି କ'ଣ କରିବା ଚିକେନ୍ ତରକାରୀ ଦେଖନ୍ତୁ। ଏପଟର ମସଲା ଆମର ପୁରା ରେଡି ହେଇ ରହିଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ 5-10 ମିନିଟ୍ ଭିତରେ ଚିକେନ୍ ତରକାରୀ ହେଇଯିବ। କିଛି ସମୟ ଗରମ କରିବେ, ତାର ତେଲ ଦିଅନ୍ତୁ, ଆବଶ୍ୟକ ଅନୁସାରେ ତେଲ ଦିଅନ୍ତୁ। ଯେହେତୁ ଆମର ସୁଗାର ଆଉ ଲାଇପୋମା ଅଛି, ତେଣୁକରି ଆମେ ଅଳ୍ପ ମାନେ ତେଲ ପକାଉଛୁ ଏଥିରେ। ସେଥିରେ ତେଜପତ୍ର, ତାପରେ ପିଆଜ, ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ। ସେଥିରେ ଭୃଷଙ୍ଗ ପତ୍ର ଦେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ, ପିଆଜକୁ କଷେଇ ଦିଅନ୍ତୁ। ସେଥିରେ ପିଆଜକୁ ଭଲ ଭାବରେ ଭାଜି ଦିଅନ୍ତୁ। ଭଲ ଭାବରେ ହେଇସାରିଲା ପରେ ସେଥିରେ କିଛି କଲର ଗୁଣ୍ଡ ଆଡ଼୍ କରନ୍ତୁ, ଆଉ ସେଥିରେ ହଳଦୀ ଆଡ଼୍ କରନ୍ତୁ। ଆଉ କଲର ଗୁଣ୍ଡ ଆଡ଼୍ କରିସାରିଲା ପରେ ସେଥିରେ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଅଦା ରସୁଣ ବଟା ସେଥିରେ ଆଡ଼୍ କରନ୍ତୁ। ଅଦା ରସୁଣ ଆଡ଼୍ କରିସାରିଲା ପରେ ବଟା ଦେଖିଲା ପରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆବଶ୍ୟକ ଅନୁସାରେ ଲୁଣ ପକାନ୍ତୁ, ଲୁଣ ପକାଇ ସେଥିରେ ପାଣି ଆସିବ। ଏହାକୁ ଏହିଭଳି କିଛି ସମୟ ପାଇଁ କଷେଇ ଦିଅନ୍ତୁ, ତାପରେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ 2-3 ମିନିଟ୍ କଷେଇ ସାରିଲା ପରେ ସେଥିରେ ପାଣି ଆଡ଼୍ କରନ୍ତୁ। ବର୍ତ୍ତମାନ ଆମର ପାଣି ଆଡ଼୍ ହେଲା, ଝୋଳ ରଖିବେ ଯେତିକି ସେଇ ଅନୁସାରେ ପାଣି ଦେବେ, କାରଣ ଚିକେନ୍ ଅଲରେଡି ପାଣି କିଛି ବାହାରିବାର ଅଛି। ତାକୁ ହଳା ଟିକେ ଗୋଳେଇ ଦେବା ଏବେ। ବର୍ତ୍ତମାନ ପ୍ରେସର୍ ଗୋଳେଇ ଦିଅନ୍ତୁ, ଆଉ ଗୋଟେ ସିଟି ଆସିଲେ ତାପରେ ତାକୁ ବନ୍ଦ କରିବେ, ତାପରେ ଚିକେନ୍ ଆମର ରେଡି ହେଇଯିବ।